ରମାକାନ୍ତ ବାସୁଦେବପୁରରେ ସ୍ଥିତି ବର୍ତ୍ତମାନ କ'ଣ? ମୁଁ କ୍ୟାମେରାମ୍ୟାନ୍ କହିବି, ସେ ଟିକେ ଦେଖେଇବେ ଆମର କେତେ ଜୋର ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି, ଏବଂ ଆମେ ଅଛୁ ବାସୁଦେବପୁରର କି ମନ୍ଦାରି ଗ୍ରାମରେ କି 5 ନମ୍ବର ୱାର୍ଡ। ଆପଣ ଦେଖୁଥିବେ ଏଠି ବଡ଼ ବଡ଼ ଗଛ ସବୁ କେମିତି ଶୋଇପଡ଼ିଛି ଘର ଉପରେ। ଆମେ ଆସିଲା ବେଳେ ଯାହା ଗାଡ଼ିରେ ଯେତେବେଳେ ଆସୁଥିଲୁ ବାଇକ୍ରେ କି ସେଠି ବାଇକ୍ ଚଲେଇକି ଆସିବା ମଧ୍ୟ ଆମକୁ କଷ୍ଟକର ହେଇପଡ଼ୁଥିଲା। ଏତେ ଜୋର ପବନ ଅଛି ଯେ ବାଇକ୍କି ମଧ୍ୟ ଠେଲିକି ନେଇ ଯାଉଥିଲା। ଆମେ ଆସ୍ତେ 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 ମଧ୍ୟ ଆସିଲୁ ଘଟଣାସ୍ଥଳକୁ। ତ ଆମ ସହିତ ଅଛନ୍ତି ଏ ଯୋଉ ସରୋଜ ମହାପାତ୍ର, ଯାହାର କି ଘର ହେଇଛି, କେମିତି ଆପଣଙ୍କ ଘର ଭାଙ୍ଗିଲା, କେମିତି ଗଛ ପଡ଼ିଛି? ତିନିଟା ଅତିଥି ରାତିରେ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲୁ। ବିଶାଳ ବଡ଼ ଅର୍ଜୁନ ଗଛ ଭାଙ୍ଗିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ତିଆରି କରୁଛୁ। ଆଦିବାସ ଉପରେ ପଡିଛି, ପୁରା ଟୋଟାଲି ଘର ଭାଙ୍ଗି ଦେଇଛି ଆଜ୍ଞା। ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଯାକ ଶୋଇଥିଲେ ଶୋଇଥିଲେ ଆପଣ କେମିତି ଘର ଭାଙ୍ଗିଲା? ଦେଖନ୍ତୁ, ଭିଡ଼ ଭିତରେ ରାତିରେ ଶୋଇଥିଲା ବେଳେ ଗଛ ଭାଙ୍ଗି ପଡ଼ିଲା, ଏବଂ ଅତର୍କିତ ଭାବେ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଗଛ ଶୋଇଛି, ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଥିଲେ ଘର ଭିତରେ, ଏବଂ ବ୍ୟସ୍ତ ହେଇକି ପାଖ ଘରକୁ ଡାକ ଛାଡ଼ିଲେ ଏବଂ ଆସିକି ସେ ପଳେଇ ଆସିଛନ୍ତି। ବର୍ତ୍ତମାନ ଭୟଭୀତ ଅବସ୍ଥା ହେଇଛନ୍ତି। କେବଳ ଏଇଠି ଗୋଟିଏ ନୁହଁ, ରାସ୍ତାରେ ଆମେ ଆସିଲା ପରେ ବହୁତ ଗଛ ମଧ୍ୟ ପଡିଛି, ଆମେ ଯାହାକୁ ଚିତ୍ର ମଧ୍ୟ ଭିଜୁଆଲ ମଧ୍ୟ ଦେଇଛୁ, ଯାହା ଦେଖାଉଛନ୍ତି ଆପଣ ରାସ୍ତାରେ ମଧ୍ୟ କିଛି ଲୋକ ଗଛରେ ଟାଣିକି ସଫା କରୁଛନ୍ତି, କିଛି ରାସ୍ତାରୁ ହଟେଇ ଦେଲେ ଲୋକମାନେ ନିଜେ ମଧ୍ୟ କୁରାଣୀ ଲଗେଇକି ମଧ୍ୟ ହଟାଇ ସାରିଲେଣି। ଗାଡି ଗୁଡା ଯିବା ଆସିବା କଷ୍ଟକର ହେଇପଡ଼ୁଛି। ବର୍ତ୍ତମାନ ଏଇ ଯୋଉ ଆମେ ଆସୁଛୁ ଚୂଡ଼ାମୁଳି ରାସ୍ତା, ଚୂଡ଼ାମୁଳି ଇରମ ରାସ୍ତା ମନ୍ଦିରରୁ, ସେ ରାସ୍ତା ବର୍ତ୍ତମାନ ଏକ ପ୍ରକାର ବନ୍ଦ ହେଇଯାଇଛି, ଚଳାଚଳ ଗାଡି ମଟର ବନ୍ଦ ହେଇଛି। କାରଣ ରାସ୍ତାରେ କି ଯେହେତୁ ଗଛ ପଡ଼ିକି ରହିଛି, ଗାଡି ମଟର ଯିବା ବନ୍ଦ ହେଇଯାଇଛି, ଏବଂ ପବନ ଆଉ ବର୍ଷା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ବାତ୍ୟା ଯଦି ଏବେ ଲ୍ୟାଣ୍ଡ କରିଛି, ତାର ପ୍ରଭାବ ଏତେ ବାସୁଦେବପୁରରେ ଅନୁଭୂତ ହେଉଛି ଯେ ଆପଣମାନେ ଭିଜୁଆଲରେ ଜାଣିପାରୁଥିବେ କେମିତି ବର୍ତ୍ତମାନ ସ୍ଥିତି ରହିଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ବାହାରକୁ ବାହାରିବା କଷ୍ଟକର ହେଇପଡ଼ୁଛି, ଏବଂ ପବନ ସହିତ ବର୍ଷା ମଧ୍ୟ ଲାଗି ରହିଛି। ଇଏ ବାସୁଦେବପୁର ଚିତ୍ର, ଆମକୁ ରମାକାନ୍ତ ଡାଙ୍ଗୁଆ ଆମ ରିପୋର୍ଟର ଦେଖାଉଥିଲେ କେମିତି ରହିଛି ଚିତ୍ର।